তো বর্তমানে আমি পড়ে আসছু ট্রাফিক পুলিশ স্টেশন ফাইন দেওয়াকু না না আর অল্প দিনে তুমি আর জন ঘর পড়েবা ফ্যাক্টরি যাই কোডা এই যে রুম রুম মিয়াটা হচ্ছে মাইক মাইক্রোফোন টিপি টিপি বরসা পানি পানি রে পোক জোক ହଁ ଟାଇଟଲ୍ ଆଉ ଥର୍ନେଲ୍ ଆପଣମାନେ ଯାହା ଦେଖିଲେ ସବୁ ସତ କଥା ଆଜି ଫାଇନାଲି ମୁଁ ମୋ ଡ୍ରିମ୍ ବାଇକ୍ ବୁକ୍ କରିବାକୁ ଯାଉଛି ଆଉ ଟାଇମ୍ ହେଇଛି 11:00 ବାଜିବାକୁ ଆଉ 5-10 ମିନିଟ୍ ଅଛି ଆରେ ତ ମୁଁ କେତେଥର କହିବି ଟ୍ରେଡ଼ମିଲ୍ଟା ଚାଲିଲା ପରେ ତାକୁ ବନ୍ଦ କରିଯିବ ବୋଲି ହବନି ତା ଦ୍ୱାରା ମାନେ ଟାଇମିଂକୁ ଗୀତ ପୁରା ଏକଦମ ମସ୍ତ ଲାଗିଲା ତ ବହୁତ ଆଜି ପୁରା ମସ୍ତ ମନ ପୁରା ଆଜି ପୁରା ଖୁସିରେ ମାନେ ଗୁଦଗୁଦ କୁଦକୁଦ ସବୁ ହେଉଛି ଆଜି ମନ ପୁରା ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ କେମିତି ଅଛ ସବୁ ଭଲ ଅଛ ତ ସେନ୍ ଭଲରେ ଥାଅ ତ ସମୟ ହେଇଛି ବର୍ତ୍ତମାନ 11:00 ବାଜିବାକୁ ଆହୁରି ଅଛି 10-15 ମିନିଟ୍ ଅଛି ତ ବର୍ତ୍ତମାନ ଆଜି ଆମର ପ୍ଲାନ୍ ହେଲା ଫାର୍ଷ୍ଟ ମୋ ଡ୍ରିମ୍ ବାଇକ୍ ଯେଉଁଟା କହିବି ଧୀରେ ଧୀରେ ଆଗକୁ କହିବି ସେଇଟାକୁ ଯିବୁ ଆଜି ବୁକ୍ କରିବା ପାଇଁ କିଏ କିଏ ଯାଉଛୁ ମୁଁ ଯାଉଛି ଆଉ ସୌରଭ ଯିବ ମୋ ସାଙ୍ଗରେ ହଁ ହଁ ସେଇ ଯେଉଁ ଝାମ୍ପୁରାସ ପାଇଁ ତ ଆଜିର ପ୍ରଥମ କାମ ହେଲା ଗାଡ଼ିଟା ତ ବୁକ୍ କରାହବ ତା'ପୂର୍ବରୁ ଆଉ ଗୋଟେ କାମ ଅଛି ସେଇଟା ହେଲା ଯେହେତୁ ନୂଆ ଗାଡ଼ି କିଣିବି ବୁଲେଟ୍ଟା ଯାହା ହେଲେ ବି ବିକ୍ରି କରିବାକୁ ପଡ଼ିବ ତ ବୁଲେଟ୍ଟା କହିବାକୁ ଗଲେ ଅଲମୋଷ୍ଟ ବିକ୍ରି ହେଇଯାଇଛି ଟୋକନ୍ ଆମାଉଣ୍ଟ ବି ଅଲରେଡ଼ି ନେଇସାରିଲେଣି କିନ୍ତୁ ପ୍ରୋବ୍ଲେମ୍ ହେଲା ଗୋଟେ ବୁଲେଟ୍ର ଅଲରେଡ଼ି ବିନା ହେଲମେଟ୍ ଯେଉଁ ଚାଲାଣ କଟାଯାଏ ଇ ଚାଲାଣ ସେଇଟା ଅଲରେଡ଼ି ଅଛି 2-3 ଖଣ୍ଡେ ପାଖାପାଖି 500 ଟଙ୍କିଆ 2 ଖଣ୍ଡେ କି 3 ଖଣ୍ଡେ ଥିବ ମୋର ମନ ନାହିଁ କେତେଟା ଅଛି ତ ସେ ଚାଲାଣ ଆମାଉଣ୍ଟଟା କ୍ଲିୟର୍ କଲେ ହିଁ ଗାଡ଼ିର ଓନରସିପ୍ ଟ୍ରାନ୍ସଫର୍ ହେଇପାରିବ ତ ବର୍ତ୍ତମାନ ମୁଁ ଫାର୍ଷ୍ଟ ଯିବି ଲିଙ୍କ୍ ରୋଡ଼୍ ଯିବି ମଧୁପାଟଣା ସେଠି ଯେଉଁ ଟ୍ରାଫିକ୍ ପୋଲିସ୍ ଷ୍ଟେସନ୍ ଅଛି ସେଠି ଯାଇକି ଫାଇନ୍ଟା ପୁରା ଇଏ କରିଦେଲା ପରେ କାରଣ ଯେଉଁ ଇ ଚାଲାଣ ଯେଉଁ ଅନଲାଇନ୍ ବି ପେମେଣ୍ଟ ହୁଏ ହେଲା ତ ସେ ଚାଲାଣ ଫାଲାଣ ମୁଁ ସବୁ ହଜିଯାଇଛି ମାନେ କ'ଣ ନମ୍ବର୍ ଫମ୍ବର କିଛି ମନେ ନାହିଁ ତ ମୁଁ ବି ଜାଣିନି ଅନଲାଇନ୍ କେମିତି କରନ୍ତି ତ ଠିକ୍ ଅଛି ସେଇଠି ଯିବି ସେଠି ପେମେଣ୍ଟ ବି କରିଦେବି ଆଉ ସେ ଟ୍ରାଫିକ୍ ପୋଲିସ୍ ଷ୍ଟେସନ୍ ପାଖରେ ହିଁ ଶୋରୁମ୍ ଅଛି ଯେଉଁଟା ମୁଁ ନୂଆ ଗାଡ଼ି କିଣିବାକୁ ଯାଉଛି ତ ସେଠି ଯାଇକି ବୁକ୍ କରି କାମଦାମ ସାରିକି ଆସିବା ଆଉ ହଉ ତ ଠିକ୍ ଅଛି ଆସନ୍ତୁ ଦେଖିବା ସୁମି ବର୍ତ୍ତମାନ କ'ଣ କରୁଛି କ'ଣ କରୁଛ କ'ଣ ଇଏ ଏଟା କ'ଣ କରୁଛ ଇ କ'ଣ ହବ କ'ଣ ହେ ଅସନା ଲାଗୁଛି ଦେଖିଲ ସିରିୟସଲି ମାନେ ପୁରା ଅସନା ଲାଗୁଛି ଦେଖିବାକୁ କ'ଣ ବି ଏ ଜିନିଷ କ'ଣ ଏଇଟା ମାରିଲେ କ'ଣ ହବ କହିଲ ଛାଣି ରହିବ ଆଚ୍ଛା ଏମିତି କଥା ତାହେଲେ ନାଇଁ ଏ ସତରେ ପୋଚରା ଦେଖାଯାଉଛି ପୁରା ତ ବର୍ତ୍ତମାନ ଆମେ ବାହାରିଛୁ ଆଶା କରୁଛି ବର୍ଷା ନ ହଉ ବର୍ଷା ତ ଉଠେଇଛି ଜୋରେ ଆରେ ସକାଳୁ କାହାର କ'ଣ ଚିନ୍ତା ଆର ଖାଇବା ଅଛି ତା ଅଣ୍ଡା ଆଣିବ ମ୍ୟାଗି ଆଣିବ ଆଗରୁ କହିପାରୁ ଦେଖୁଛ ବ୍ଲଗ୍ ତ କରୁଛି ଗୋଟେ ଯିବୁ ଗୋଟେ ବାହାରୁ ଗୋଟେ ଭଲ ଶୁଭ କାମରେ ବାହାରିଛି ଅଣ୍ଡା ଆଣିବ ଆଚ୍ଛା ହଉ ଠିକ୍ ଅଛି ବାହାରୁ ଯିବା ଆଗରୁ ତ ସେପଟେ ତ ବହୁତ ଟାଇମ୍ ଲାଗିବ ନା ତ ଇଏ କ'ଣ କହୁଛି ଅଣ୍ଡା ଗେଣ୍ଡା କହୁଛି ଆଣିବା ପାଇଁ ସେଇଟା ଆଣିଦିଏ ଆଉ ଆଜି ହେଲା ବୁଧବାର ମୋର 12:00 ଆକ୍ଚୁଆଲି ମନେ ନଥିଲା କହିବା ପାଇଁ ତ ବୁଧବାର ଆଜି ଆଇଁଷ ମାନେ ମୋ ପାଖରେ ଟାଇମ୍ ବି ବର୍ତ୍ତମାନ ନାହିଁ ସକାଳେ ଯାଇକି ଚିକେନ୍ ଫିକେନ୍ ଆଣିବା ପାଇଁ ତ ସେ କହିଲା ଅଣ୍ଡା କରିଦେବ ଜଲ୍ଦି ପଟାପଟ ହେଇଯିବ ଆଉ ବାପା ବି କହିଲେ ଅଣ୍ଡା ଅଣ୍ଡା ତରକାରୀ ଆଜି କରିଦିଅ ତ ଠିକ୍ ଅଛି ବର୍ତ୍ତମାନ ମୁଁ ଯିବା ଆଗରୁ ଆଗ ଅଣ୍ଡାଟା ନେଇ ଆସେ ନହେଲେ ଗେଜେର ଗେଜେର ଫୋନ୍ କରିକରି ମୋ ମୁଣ୍ଡ ଖାଇବ ମାନେ ଏଇ ସନ୍ଧିରେ ବସିକି ପୁଣି କହିଲେଣି ମ୍ୟାଗି ଆଣିବ ଶୁଣ ମ୍ୟାଗିରେ ମଇଦା ଅଛି ଖାଅନି ଫାଟିଯିବ ହଁ ହଉ ଠିକ୍ ଅଛି ଆମ ଜଣେଇବେ ସବସ୍କ୍ରାଇବର ଭାଇ ଆସିଲେ ଦେଖେଇ ଦେଉଛି ହାଏ କରିଦିଅ ଭାଇ ତଳୁ ଯିବି ନମସ୍କାର ନମସ୍କାର ଭାଇ କରନି କହୁଛି ହେଲା ଅଙ୍କଲ ଅଙ୍କଲ ଫିଲ୍ ହେଉଛି ଆଉ ରୋଜ ଯାଉଛି ଓକେ ତ ବର୍ତ୍ତମାନ ମୁଁ ଯାଇ ଆଗ ଅଣ୍ଡାଟା ନେଇ ଆସେ ହେଲା ନହେଲେ ଗେଙ୍ଗ ହବ ଅଣ୍ଡା ଆଣିଲା ପରେ ଟିକେ ପରେ ଝାମ୍ପୁରା ସ୍ୱାଇଁ ଆସିବ ତାପରେ ଆମେ ପଳେଇବା ଗାଡ଼ି ବୁକ୍ କରିବା ପାଇଁ ଆଉ ସେଠୁ କେଉଁ କାମରେ ଏମିତି ଯିବ ମାନେ ହଁ କ'ଣ ପାଇଁ ଆରେ ହାଫ୍ ପ୍ୟାଣ୍ଟରେ କ'ଣ ଅସୁବିଧା ହେଉଛି ମୁଁ ବୁଝିପାରୁନି ଏଣ୍ଟାର
ଭାଇ ଏଣ୍ଟାୟାର ଦୁବାଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲିକି ପଳେଇ ଆଇଲି, ତମେ ଏଇଠି କଟକ ବି ଦେବୁ। ଆଚ୍ଛା ଆରେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯାଅ, ଜଗ ତମ ହାଫ୍ ପ୍ୟାଣ୍ଟରେ ଆଇଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ଷାଟା ଉଠେଇଛି, କିନ୍ତୁ ଜଣା ନାହିଁ ବର୍ଷା ହେବ ନା ନାହିଁ, କିନ୍ତୁ ଭାଇ ରିସ୍କ ନେବାର ନାହିଁ। ତ ବର୍ତ୍ତମାନ ମୁଁ ମୋର ରେନିକୋଟ୍ ନେଇ ଯାଉଛି, ଏଇଟା ହେଉଛି ମୋ ରେନିକୋଟ୍ ନୁହେଁ, ମୋ ଫୋନ୍ର ରେନିକୋଟ୍। ଆଚ୍ଛା ତ ମୁଁ ପଲିଥିନ୍ କ'ଣ ପାଇଁ ୟୁଜ୍ କରୁଥିଲି, ମୋର ହେଲା ଏଇ ଫୋନ୍ଟା, ଏଇଟା ହେଲା ସାମସଙ୍ଗ M51। ଆଉ ଆମେ ମିଡ଼ିଲ୍ କ୍ଲାସ୍ ଦେଖୁ, ଆମ ଫୋନ୍ ୱାଟର୍ ପ୍ରୁଫ୍ ନୁହେଁ, ତ ସେଇଥିପାଇଁ ମୁଁ ଆକୁ ପଲିଥିନ୍ ୟୁଜ୍ କରେ। କାରଣ ପ୍ଲସ୍ ଟୁ ଟାଇମ୍ରେ ମୋର ଗୋଟେ ସାମସଙ୍ଗ ଗ୍ୟାଲେକ୍ସିର ଗ୍ରାଣ୍ଡ ଡୁଅସ୍ ଥିଲା, ସେ ଫୋନ୍ଟା ମୁଁ ସେକେଣ୍ଡ ହ୍ୟାଣ୍ଡ କିଣିଥିଲି 8000, ଓଦା ହେଇଗଲା, ପୁରା ଡିସପ୍ଲେ ଉଡ଼ିଗଲା, ଖାଲି ଡିସପ୍ଲେଟା ପଡ଼ିଲା 6000 ଟଙ୍କା। ତ ମୁଁ ସଜାଡ଼ିଲିନି, ୟୁଜ୍ ବି କଲିନି। ତ ସେ ରିସ୍କ ଆଉ ଥରେ ନେବାର ନାହିଁ ଭାଇ, ସବୁବେଳେ ପଲିଥିନ୍ ଧରି ସବୁବେଳେ ମୁଁ ଯୁଆଡ଼େ ଯାଏ ପଲିଥିନ୍ ଧରି, ମୁଣ୍ଡ ଓଦା ହେଲେ ଚଳିବ କିନ୍ତୁ ଫୋନ୍ ଓଦା ହେବନି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଷଣ୍ଡ ଠିଆ ହେଇଛି, ଅଳ୍ପ ଦିନ ରହିଲା ଆଉ, ମାନେ ନୂଆ ଗାଡ଼ି ଆସିବା ଯାଏଁ ତ ଅଛି। ନୂଆ ଗାଡ଼ି ଆସିଲା ପରେ ଯିଏ ଯେଉଁ ଭାଇ ଆମର କିଣିଛନ୍ତି ଆକୁ, ତ ସିଏ ବହୁତ କ୍ଲୋଜ୍ ଭାଇ ଆମର, ସିଏ ନେଇଯିବେ ଆଉ। ଏଇ ଗେଟ୍ଟା ଯେତେବେଳେ ଏମିତି ସାଉଣ୍ଡ ହୁଏ, ଇଏ ସବୁ ଭାବନ ଯେମିତି ଖାଇବା ଦେବାକୁ ଆସିଛି, ତ ସବୁ ପୁରା ରୁଣ୍ଡ ହୋଇଯାଆନ୍ତି ଏଇଠି। ହଁ ସେଠି ଆହୁରି କେତିକି ଅଛନ୍ତି, ସବୁ ଦିଏ ପଳେଇ ଆସିଲେ, ଗେଟ୍ ସାଉଣ୍ଡ ଶୁଣିଲେ ମାନେ ସେମାନେ ପଳେଇ ଆସିଛନ୍ତି ଖାଇବା ପାଇଁ। ତ ବର୍ତ୍ତମାନ ଆମର ଝାମ୍ପୁରା ସମୟ ଆସିକି ପହଞ୍ଚିଲେ, ମାନେ ତୁ ମୋତେ କହ, ଜଗତ ପବନା ଯେଉଁ କୁହନ୍ତି, ସେ ମୋତେ  10:30 ମୋତେ କହିଲାଣି ମୁଁ ଯାଇକି ପହଞ୍ଚି, ଆସିଗଲାଣି 12 ହେଲାଣି। ମାନେ କ'ଣ ଇଏ କେଉଁ ପ୍ରକାର, ଏଇଟା କେଉଁ କ୍ୱାଲିଟି, ହାଇ କ୍ୱାଲିଟି ତୁମର ପବନ ମାରୁଛ? ଏଇଟା ସେଡ଼ିକେ ପବନ ନାହିଁ, ବୁଝିଲ କ'ଣ କହିବି, ତ ନା ଠିକ୍ ମୁଁ ଯାଇଛି ଝାମ୍ପୁରା ସ୍ୱାଇଁ ଆଉ। ତ ବର୍ତ୍ତମାନ ମୁଁ ଚାଲିଲି, ଅଲରେଡ଼ି 12 ବାଜିଲାଣି, ଡେରି ହେଇଗଲାଣି, ମୁଁ ଯାଏ ବୁକିଂ ଫୁକିଂ କରିଦେବି, ଫାଇନ୍ଟା ବି ଦେଇଦେବି, କ୍ଲିୟର କରିଦେବି, କାମ ସାରି ଆଉଛି ହେଲା। ଯାଉଛୁ ଶୋରୁମ୍ ବୁକିଂ କରିବା ପାଇଁ, ଟାଇମ୍ ନାହିଁ ଖାଇବା ପାଇଁ, ତୋ ଖାଇ ଖାଇ ଯାଉଛୁ ଆଉ, ମାନେ କରୋନା ନଥିଲେ କଟକ ସହର ଦୁଲୁକୁଥାନ୍ତା, ଆଗକୁ ଦଶହରା ଅଛି ନା। ତ ବର୍ତ୍ତମାନ ଆମେ ପଳେଇ ଆସୁଛୁ ଟ୍ରାଫିକ୍ ପୋଲିସ ଷ୍ଟେସନ ଫାଇନ୍ ଦେବାକୁ। ଗୋଟେ ହେଲା 1000, ଆଉ ଗୋଟେ ହେଲା 500, ଆଉ ଗୋଟେ ହେଲା 1000, ଟୋଟାଲ 2500 କେଚା। ଓ ଭାଇ, ମାନେ ସିରିୟସଲି ମତେ ଲାଗିଲା 1500 ଖଣ୍ଡେ ଅଛି, କିନ୍ତୁ ଦେଖିଲାଠୁ ଜଣା ପଡ଼ିଲା ଯେ ପଛରୁ ତ ଫଟୋ ଉଠାହେଇଛି ନା, ତ କିଛି ଜଣା ବି ପଡ଼ୁନଥାଏ କେତେ କ'ଣ ଅଛି। ତ ଟୋଟାଲ ମୋର ଫାଇନ୍ କଟିଲା 2500 ଫାଇନ୍, କ'ଣ ଆଉ କରିବା। ତ ବର୍ତ୍ତମାନ ଆମେ ସୋରୁମ୍ରେ ପହଞ୍ଚିଯାଇଛୁ, ହଁ ରୟାଲ ଏନଫିଲ୍ଡର ବାଇକ୍ ହିଁ କିଣୁଛି। ତ ବର୍ତ୍ତମାନ କଣ୍ଟିନେଣ୍ଟାଲ ଜିଟିର ଷ୍ଟକ୍ ଆଭେଲେବୁଲ ଅଛି, କିନ୍ତୁ ଇଣ୍ଟରସେପ୍ଟର ଷ୍ଟକ୍ ନାହିଁ, କହୁଛନ୍ତି ଆରାଉଣ୍ଡ 2 ମାସ ଲାଗିବ। ତ ଆମେ ୱେଟ୍ କରୁଛୁ ଗୋଟେ ଜିନିଷ ଚେକ୍ କରିବା ପାଇଁ, ଗାଡ଼ିର ବ୍ୟାକ୍ ସିଟ୍ଟା ଚେଞ୍ଜ କରିବା ପାଇଁ, ଦେଖିବା ସେଇଟା ଯଦି ଠିକ୍ ହେବ ତାହେଲେ ଏଇ ପ୍ରୋସେସ୍ ଆଗକୁ ବଢ଼େଇବା, ଦେଖିବା କ'ଣ ହେଉଛି ଆଉ। କଣ୍ଟିନେଣ୍ଟାଲ ଜିଟି ଦେଖାଯାଉଛି ଭଲ, କିନ୍ତୁ ପ୍ରୋବ୍ଲେମ୍ ହେଲା ବହୁତ ନଇବାକୁ ପଡ଼ିବ, ଆଉ ନଇଲା ମାନେ ଅଣ୍ଟା ପିଟି ସବୁ ବେଣ୍ଡ ହେଇଯିବ। ମୁଁ ଥରେ ଟେଷ୍ଟେଡ୍ ନେଇକି ନାମ ନେଇଛି, ତ ଏଇଟା ଅଲରେଡ଼ି ଆଭେଲେବୁଲ୍ ଅଛି, କିନ୍ତୁ ଏଇଟା ନେବାର ନାହିଁ, ଆମର ଇଣ୍ଟରସେପ୍ଟର ହିଁ ଯିବ। GT Continental ବୁଝା ରହୁଛ, ଦେଖିବା କ'ଣ କରୁଛି ଏବେ। ହେଇ ଭାଇ, ତୁ ଗାଡ଼ି କିଣିବା ପାଇଁ ଆସିଛୁ ନା ପରିବା ନେବା ପାଇଁ? ଭାଇ କି ହାଫ୍ ପ୍ୟାଣ୍ଟ କ'ଣ ହାଁ ଭାଇ, ତୁ ବିଶ୍ୱାସ କର ପୋଛାଗୁଡ଼ା ଲାଗୁଛି ଏ ଶୋରୁମ୍ର, ବୁଝିଲୁ। ତୁ ଫାଇନାଲି ଆମର ଗାଡ଼ି ବୁକିଂ ହେଇଯାଇଛି, ହଁ ଇଣ୍ଟରସେପ୍ଟର ନେଉଛି। ତ ବର୍ତ୍ତମାନ ମୁଁ ଜଷ୍ଟ ଆସି ଘରେ ପହଞ୍ଚିଲି, ଆଉ ସମୟ ହେଇଛି 2:30 ହେଇଛି, ଆଉ ଗାଡ଼ି ବୁକିଂ ଫାକିଂ ସବୁ ହେଇଗଲା, ହେଲା ହେଇଗଲା ସବୁ ଠିକ୍ଠାକ୍, ଭଲରେ ଭଲରେ ହେଇଗଲା। ତ ଆଉ ଗୋଟେ କଥା କହିଦେଉଛି, ଯେଉଁଦିନ ମୋର ଗାଡ଼ି ରିଲେଟେଡ଼୍ କିଛି କାମ ଥାଏ, ସ୍ପେଶିଆଲି ନୂଆ ଗାଡ଼ି ଫଗାଡ଼ି ହେଲା, ହେଲା ମାନେ 3 ଦିନ ଆଗରୁ ତ ବୁକିଂ ବି ହଉ କି ଡେଲିଭରି ହଉ, ମୋତେ 3 ଦିନ ଆଗରୁ ଭାଇ ନିଦ ଜମା ହୁଏନି। ଆଉ ଯେହେତୁ ଏଇଟା ବୁକିଂ ଆଜି କରିଆସିଲି, ମୋତେ କାଲି ରାତି ସାରା ବି ଭଲ ନିଦ ହେଲାନି, ମାନେ ସେ ଖୁସିରେ ମୋତେ ଭୋକ ବି ହେଉନି, ସକାଳୁ ବି ମୁଁ କିଛି ଖାଇନଥିଲି, ସୋର ଖାଲି ଜିଦି କଲା ବୋଲି ଗୋଟାଏ ସିଙ୍ଗଡ଼ା ଖାଇଛି, ଆଉ ବର୍ତ୍ତମାନ ଘରେ ପହଞ୍ଚି ଜୋରି ଭୋକ ଲାଗିଲାଣି,
ଆଗ ଭାତ ଅଣ୍ଡା ତରକାରୀ ପିଟି ଦିଏ, ତାପରେ କଥା ହେଉଛି। ତ ବର୍ତ୍ତମାନ ଆମର ଲଞ୍ଚ ଆସିଯାଇଛି ଭାତ ଅଣ୍ଡା ତରକାରୀ। ତ ବର୍ତ୍ତମାନ ଖାଇପିଇକି ମୁଁ ଚୁପଚାପ ଶୋଇଥିଲି, ମାନେ ଖାଇସାରିଲା ପରେ ମଣିଷ ଟିକେ ଶୋଇପଡ଼ିଲେ ଶାନ୍ତିରେ ଟିକେ ପେଟ ଶାନ୍ତି, ମନ ଶାନ୍ତି, ଆତ୍ମା ଶାନ୍ତି, ସବୁ ବଢ଼ିଆ ଲାଗେ। ତାପରେ ଛାଡ଼ ସୁମି କହିଲା ଯେ ଗାଡ଼ି ଆଉ ଅଳ୍ପ ଦିନ ରହିବ, ଚାଲ ବୁଲିଆ। ଶୁଣ, ପ୍ରବଳ ଜୋରେ ବର୍ଷା ଉଠେଇଛି, ହେଲା, ବର୍ଷା ପ୍ରବଳ ଜୋର ଉଠେଇଛି, ତମେ ବୁଝୁନ କ'ଣ ପାଇଁ। କ'ଣ ଏବେ ଇଏ କ'ଣ ଏବେ ଧୋତି ମୋତି କ'ଣ ପିନ୍ଧିକି ବାହାରିଲଣି ତମେ? କ'ଣ ତୁମକୁ ଜଣାନି? ଏଟା ବା ଧୋତିଟା, ଏଟା ଧୋତି କନାରେ ତିଆରି ନା କ'ଣ ବା? ହଉ ଠିକ୍ ଅଛି, ଏତେ ସଜ ବାଜ ହେଇକି ଚାକ ଚକମକରେ ବାହାରିଛି, ନଗଲେ ପିଲାଟାର ମନ ଦୁଃଖ ହବ। ପଳେଇଆ, ବର୍ଷା ଓଦା ହେଲେ ହବ, ବର୍ଷା ହେଲେ ଓଦା ହବ, ଆଉ କ'ଣ କରିବା? ଚାଲ ଶୁଣ, କେଉଁ ରେଟ୍ରେ ବର୍ଷା ହେଲାଣି ଦେଖ, ତମେ ଦେଖଉଛି ଆର ଖାଲି ବୁଲିବା ଚିନ୍ତା। ସତ କଥା କହୁଛି, ବର୍ଷା ଯଦି ଓଦା ହେବି ତମକୁ ଘରକୁ ଆସିଲେ ଧୁମଧାମ ଦେବି କହୁଛି। ମନା କରିଥିଲି ନା ବର୍ଷା ହବ ବୋଲି? ବେଶି ଜୋର ହେଇନି। ଏଇ ଯେଉଁ ଏଇଟା କ'ଣ, ଏଇ ଯେଉଁ ବୁନ୍ଦା ବୁନ୍ଦା ପଡ଼ୁଛି, ଇଏ କ'ଣ ପାଣି ନା ଆଉ କ'ଣ ସବୁ, ମୋତେ ଟିକେ ବୁଝେଇଲ। ତ ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ଆମେ କହିଲେ ଗୋଟେ ଷ୍ଟପେଜ୍ ମାରିଦେବା, ୟେଲୋରେ ଷ୍ଟପେଜ୍ ମାରିଛି, ବର୍ଗର ଗୋଟେ ଗୋଟେ ଖାଇକି ପଳେଇବୁ ଆଉ। ୟାର ସିରିୟସ୍ଲି କହୁଛି, ଇଣ୍ଟରସେପ୍ଟର ବୁକିଂ କଲା ପରେ କ୍ଲାସିକ୍ ତ୍ରିପୁଟି ମୋତେ ଆହୁରି ସୁନ୍ଦର ଲାଗିଲାଣି। ତ ବର୍ତ୍ତମାନ ଆମ ଚିକେନ୍ ବର୍ଗର ଆସିଯାଇଛି, ତ ଏଇଟା ତମର, ଏଇଟା ମୋର ଆଉ। ପାଟିରେ ଦେଖା ହେଉନି। ଆଚ୍ଛା, ସେତେବେଳେ କିଏ ଗୋଟେ କହୁଥିଲା ଯେ ବର୍ଷା ହେବନି ବୋଲି, ଏଇଟା କ'ଣ ହେଲା? ତାକୁ କ'ଣ କୁହନ୍ତି? ତମ ଗାଁରେ ବର୍ଷା କୁହନ୍ତିନି କି? ତାକୁ କ'ଣ କୁହନ୍ତି? ଆକାଶରୁ କିଏ ପାଣି ବାଲ୍ଟି ଉଜାଡ଼ିଲା? ଡ୍ରାମା ଜମା, ଶୁଣ ଜମା ଡ୍ରାମା କରନି ହେଲା। ମୁଁ ଜାଣିଥିଲି ବର୍ଷା ହବ ବୋଲି। ସୁମି ଠିଆ ହେଇଛି ଏଇଠି, କିନ୍ତୁ ତା ମନ ହେଉଛି ଏଇ ଗୁପ୍ଚୁପ ପାଖରେ। ବର୍ଷା ବର୍ଷା ହଉନଥିଲା, ସେପଟେ ଥିଲେ ଭଲ ଥିଲା, ସେପଟେ ଗୁପ୍ଚୁପ ନଥିଲା। ଏବେ ତ ଗୁପ୍ଚୁପ ପାଖକୁ ପଳେଇଲା, ତ ମନ ଖୁସି ନା ନାନି, ଗୁପ୍ଚୁପ ଖାଇବ ବର୍ଷା ଛାଡ଼ିଗଲା ପରେ। ସେଠି ତ ଛତା ତଳେ ଠିଆ ହେବା ପାଇଁ ବି ଜାଗା ନାହିଁ, ତା ଗାଡ଼ିଟା ହିଁ ଖାଲି ରଖିଛି ଗୋଡ଼େଇକି, ରହିତ ବର୍ଷା ଛାଡ଼ିଲାଣି ଯିବ ତ। ତ ମୋର ବୁଲେଟ୍ ବିକିକି ଇଣ୍ଟରସେପ୍ଟର ନେବାର ମେନ୍ ରିଜନ୍ ହେଉଛି ଏଇଟା। ଏତେ କମନ୍ ହେଇଗଲାଣି ବୁଲେଟ୍ ଏବେ, ମାନେ ସତରେ ଇରିଟେଟ୍ ହେଇଗଲାଣି ୟାର। ଯୁଆଡ଼େ ଯାଉଛ ଖାଲି ବୁଲେଟ୍, ସେଇ କ୍ଲାସିକ୍ 350 ଦେଖି ଦେଖି ଫେଡ଼ଅପ୍ ହେଇଗଲାଣି ମଣିଷ। ତ ଭାବିଲି ଟିକେ ଅପଗ୍ରେଡ଼୍ କରିଦେବା ଆଉ, ମନ ଶାନ୍ତି ହେଲା। ସେତେବେଳୁ ଗୁପ୍ଚୁପ ଗୁପ୍ଚୁପ ଖାଇବ ବୋଲି ଖାଲି ହେଉଛି, ଭାଇ ଟିକେ ଭଲ ରାଗ କରିବ ହେଲା, ରାଗ ନ କଲେ ଭଲ ଲାଗେନି। କ'ଣ ହେଲା? କ'ଣ ଲାଗିଛି? ନହେଲେ ଏ ପତ୍ର ନେଇଯାଅ ନହେଲେ। ହଁ, ସେ ଲାଗିଗଲା ଟିକେ ଆଉ। ଏଇଟା ସତ କଥା ଯେ ବର୍ଷା ପାଗରେ ଗୁପ୍ଚୁପ ଖାଇବାର ମଜା ଟିକେ ଅଲଗା ନା, ବଢ଼ିଆ ଲାଗିବ। ଆଲୋ ମା, ହାଉ ଲେଖା ଗୁପ୍ଚୁପ ଭାଇ କୁଆଡ଼େ ଯାଉନାହାନ୍ତି, ଏଇଠି ଅଛନ୍ତି। ହଁ, ହାଉଲେ ହାଉଲେ ଖାଅ, ଧୀରେ ଧୀରେ ଖାଅ, ସବୁ ଧୀରେ ତରତର କାମ ନୁହେଁ, ବୁଝିଲ? ଜଲ୍ଦି କହ, ସେ ରେଡ଼ି ହେଲାଣି ବା ସେପଟେ। ମନ ଶାନ୍ତି ହେଲା? ମୁଁ କହିଛି, ମୁଁ କହିଲି ସୁମୁ ଯେ ବର୍ଷା ହବ ବୋଲି, କାଇଁ ମୋ କଥାକୁ ଖାତିର କରିବ? ଗେଠାଟା ଲାଗିଲା, କୋଉ ଥଣ୍ଡା ମନ ହବ ସୁମି, ଦେଖ ବଡ଼ ପ୍ରୋବ୍ଲେମ୍ ଅଛି, ବର୍ଷା ରୋଦ ମାନେ ମୋ ମୁଣ୍ଡ ଖାଲି ବିନ୍ଧିବ, ମସ୍ତି ଲାଗିଲା। ମୋର ଗୋଟେ ଶୁଖିଲା ରୋଦା ହେଇଗଲା, ଛାଡ଼। ତ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରନ୍ତି ଆଉ ମେନ୍ ଚ୍ୟାନେଲ୍ ଦେଖନ୍ତି, ସେମାନେ ଏଇ ଗାମୁଛା ପଛରେ କ'ଣ ଷ୍ଟୋରି ଅଛି ସେମାନେ ଜାଣିଛନ୍ତି। ତ ଜାଣିଥିବା ଲୋକ ବୁଝିଯାଅ ହେଲା। ଓ ଭାଇ, ଯାହା ହଉ ଆମ ବେଳା ଭଲ, ଆମେ ଜଲ୍ଦି ପଳେଇ ଆସିଛୁ, ଯେଉଁ ରେଟ୍ରେ ବର୍ଷା ହେଲାଣି ଆଜି ଫୋନ୍ ଫୋନ୍ ତ ସବୁ ଯାଇଥାନ୍ତା। ନା ନା, ମୋର ଫୋନ୍ରେ ଜରି ଥିଲା ନା, ତ ଫୋନ୍ରେ କିଛି ନା, କିନ୍ତୁ ହେଲମେଟ୍ ପିନ୍ଧିନଥିଲି, ଘର ପାଖକୁ ଯାଉଛି କ'ଣ ହେଲମେଟ୍ ପିନ୍ଧିବି, ଥଣ୍ଡା ହେଇଥାନ୍ତା, ଜ୍ୱର ହେଇଥାନ୍ତା,
ଫୁଲ୍ କିଣା ନେଇଥାନ୍ତି, ବଢ଼ିଆ ହେଇଛି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବର୍ଷା ହେଲା, ଆମେ ପାଖରେ ଥିଲୁ, ଟୁକିନା ଘରୁ ପଳେଇ ଆସିଲୁ, ଆଉ ଆସିଲା ବେଳକୁ ଆପଣଙ୍କ ପାଇଁ ବି ଗୁପଚୁପ୍ ନେଇ ଆସିଛୁ। ଆଉ ତାଙ୍କୁ ଟିକିଏ ଅଳ୍ପ ରାଗ ବୋଲା ଦରକାର, ଆମେ ସେଠି ଭଲ ରାଗ କଲା ଖାଇଲୁ, ତ ଆପଣଙ୍କ ପାଇଁ ଅଳ୍ପ ରାଗ ବୋଲା ନେଇ ଆସିଛୁ। ଆଉ ଟିପି ଟିପି ବରଷା ପାଣି, ପାଣିରେ ପୋକ ଜୋକ, କୋଡ଼ିଏ ଟଙ୍କାରେ ଖାଇଦେଲି, ଗୁପଚୁପ୍ ମରିଲା ମୋ ଭୋକ। ଏଇ ଯେଉଁ ରୁମ୍ ରୁମିଆଟା ହେଉଛି ମାଇକ୍, ମାଇକ୍ରୋଫୋନ୍। ହଁ, ମାଇକ୍ରୋଫୋନ୍ ସେଇଟା ମାନେ ଇଏ ହେବନି, ଯେଉଁ ପବନ ହେଲେ ଏଇଟା ଶୁଁ ଶୁଁ ସାଉଣ୍ଡ ହୁଏ, ତ ସେଇଥିପାଇଁ ଏଇଟା ହେଲେ ପବନଟା ଉପର ପଟେ ପାସ୍ କରିଯାଏ। ଆଉ ତ ଏତେ ସାଉଣ୍ଡ ଫଣ୍ଡ କିଛି ହୁଏନି। ଆଉ ଆମକୁ ତ ଭଲ ଦେଖାଉଛି, ତମେ ଭଲ ଦେଖାଉଛ? ହଁ ହଁ, ତମେ ଖରାପ ଦେଖାଉଥିଲ କି? ହଇ ହଇ ହଇ, ଅନା ଅନା, ବନ୍ଦ କର। ତ ବାପା ବ୍ଲଗ୍ରେ ଆସିଲେ, କହିଲେନି କିଛି, ସେ କହିଲେ ଯେ ଯେଉଁ ଏଇଟା କ'ଣ କେମିତି କ'ଣ କେଉଁ ପଟେ କ୍ୟାମେରା କ'ଣ, ମୁଁ କ'ଣ କହିଲି ରେକର୍ଡିଂ ଅନ୍ କରି ତାଙ୍କର ଏଠୁ ବୁଲେଇଦେଲି, ପୁରା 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 ମାନେ ତାଙ୍କର ପୁରା ସୁଟ୍ ହେଇଛି। ସେ ଯାହା ସେ ଜାଣିନାହାନ୍ତି ରେକର୍ଡିଂ ହେଇଛି ବୋଲି ତାଙ୍କର। ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ ଆଜିର ବ୍ଲଗ୍ଟି, ତାହେଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ଅଲରେଡ଼ି ଆଗରୁ ବି କହିଛି, ଏବେ ବି କହୁଛି, ନୋଟିଫିକେସନ୍ ବେଲ୍ଟା ଯେମିତି ହେଲେ କ୍ଲିକ୍ କରିବେ, ନହେଲେ ଆପଣମାନଙ୍କୁ କାହା ପାଖକୁ ନୋଟିଫିକେସନ୍ ଯିବନି। ଓକେ ଗାଇଜ୍, ସି ୟୁ ଇନ୍ ଦ ନେକ୍ସଟ ବ୍ଲଗ୍। ଟିଲ୍ ଦେନ୍ ଟେକ୍ କେୟାର, ବାଏ।